ଆଜ୍ଞା ମୁଁ ଏଯାଏଁ ଏଇ କଥାଟା ବୁଝିପାରିଲିନି। ଆନ୍ଦୋଳନ ଆଉ ଧାରଣା ତ ଦଉଥିଲେ ଶିକ୍ଷକ, ହେଲେ ଦରମାଟା ବିଧାୟକ ଆଉ ପୂର୍ବତନ ବିଧାୟକଙ୍କର କେମିତି କ'ଣ ବଢ଼ିଗଲା? ଏଟା ବଡ଼ ଅଜବ କଥା ରେ, ଅଜବ କଥା। ବିଧାୟକ ଗୋଟେ ଭାରି ପରିଶ୍ରମ କରୁଛନ୍ତି। ଓ ହଁ, ଯାହା ଅଛି ଲୁଟି ନେଇଯାଅ, ବାସ୍ ଫାଙ୍କା କରିଦିଅ ପୁରା। ତ ହାଁ ହାଁ ହେଇକି ଥିଲ ଆଉ, ବାସ୍ ଖାଇଯାଅ। ଆମେ ଏଠି ଆମର ଗିନି ଆଣିକି ଏମିତି କୀର୍ତ୍ତନ କରିବୁ ଆଉ କ'ଣ ଅଛି। ଆରେ ଆମେ ଟ୍ୟାକ୍ସ ଦେବାକୁ ରାଜି ଅଛୁ। ମୁଁ ଯେତେ ଟ୍ୟାକ୍ସ ବଢ଼ାଉନା, ସବୁ ବଢ଼େଇ ଆଡ଼ି ଦିଅ, ଆମେ ଦେବାକୁ ରାଜି ଅଛୁ। କାରଣ ଆମେ ଗରିବ, ଆମେ ସମସ୍ତଙ୍କ ଶାଳୀ। ବାସ୍ ନେଇଯାଅ, ସବୁ ନେଇଯାଅ। ଇଏ ଲକ୍ଷେ ନୁହଁ, ମୁଁ ଭାବୁଥିଲି 10-15 ଲକ୍ଷ ଖଣ୍ଡେ ଟଙ୍କା ମାସକୁ କରିଥାନ୍ତ ଠିକ୍ ହେଇଥାନ୍ତା। ଆଉ ପୂର୍ବତନ ବିଧାୟକ ଯେଉଁ ପେନ୍ସନ୍ ସବୁ ବଢ଼େଇ ଦିଅ। ବଢ଼େଇ ଦିଅ, ଲକ୍ଷେ ନୁହଁ, ଭଲ ଲାଗିଲାନି। 10-15 ଲକ୍ଷ ଟଙ୍କା କରିଥାନ୍ତା, ଭଲ ଲାଗିଥାନ୍ତା। ଆମ ସୁନୁଟାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଆମେ ରାଗୁଥିଲୁ। ଭଲ ଲୁଟି ଦିଅ, ଚାଟି ଦିଅ, ପୁରା ଯାହା ଚାଟି ଦିଅ।